କିଛି ବ୍ୟକ୍ତି ବିଶେଷ ମିଶିକିରି ଛୋଟ ଆକାରରେ ଆରମ୍ଭ କରିଥିଲୁ। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ଆସ୍ତେ ଆସ୍ତେ କିଛି ବର୍ଷ ପରେ ତାକୁ 16 ପ୍ରହରୀ କରାଗଲା। 16 ପ୍ରହରୀ ପରେ ଏବେ 24 ପ୍ରହରୀ ଚାଲିଛି। ଆଉ କ'ଣ ଗାଁରେ ଆମର ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସମସ୍ତେ ଭାବ ଭିତରେ ରହି ଅନୁଷ୍ଠାନକୁ ସମସ୍ତେ ସୁଚାରୁ ରୂପେ ତୁଲିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିକି ଭିଡ଼ିଛନ୍ତି। କେତେ ବର୍ଷ ହେଲା ଚାଲିଲାଣି? ଆଜିକି 29 ବର୍ଷ ହେଇଗଲା। ମୁଁ ଅବଶ୍ୟ ଏ ଗାଁର ଲୋକ ନୁହଁ, କିନ୍ତୁ ଏ ଗାଁର ପରିଚିତ ମୁଁ ବେଶୀ, କାରଣ ଆମେ ବହୁତ ସମୟ ସୁଟିଂ ଏରିଆରେ କରୁ। ଆଉ ଇଏ ଗୋଟେ 24 ପ୍ରହରୀ ଏ ଠାକୁରଙ୍କ ଏତେ ମାହାତ୍ମ୍ୟ, ତାଙ୍କୁ କୋଟି କୋଟି ମୁଁ ନ ଆସିଲେ ରହିପାରେନି ପ୍ରତ୍ୟେକ ବର୍ଷ। ଆଉ ଏତେ ଆଧ୍ୟାତ୍ମିକବାଦ ଏ ଗାଁ, ସବୁବେଳେ ତାଙ୍କର କିଛି ନା କିଛି ପ୍ରୋଗ୍ରାମ୍ ଚାଲୁଥିବ। ଏଇ ଆଧ୍ୟାତ୍ମିକ ପ୍ରୋଗ୍ରାମ୍ କେତେବେଳେ ପାରାୟଣ, କେତେବେଳେ ହନୁମାନଙ୍କ ଜୟନ୍ତୀ, କେତେବେଳେ କ'ଣ ପାଲା କ'ଣ ହୁଏ ଆଉ କିଛି କହିହେବନି। ଆଉ ଏତେ ସୁନ୍ଦର ବ୍ୟବହାର ଏ ଲୋକମାନଙ୍କର। ସମସ୍ତେ ଭେଦଭାବ ଦୂର କରି ସମସ୍ତେ କିନ୍ତୁ ଏକତ୍ର ମନ କରିକି କୌଣସି ଭେଦଭାବ ନ ରଖିକି ପ୍ରଭୁଙ୍କ କାମରେ ସମସ୍ତେ ମନୋଯୋଗ ଦେଇକି ସମସ୍ତେ ଉତ୍ସାହ ସହ ସମ୍ପାଦନା କରନ୍ତୁ। ବହୁତ ଭଲ ଲାଗେ ଏମାନଙ୍କ ବ୍ୟବହାର, ଏତେ ବଢ଼ିଆ ଲାଗେ। ଯିଏ ବି ବାହାରୁ ଥରେ ଆସିଛି ସେ କଦାପି ଆଉ ଭୁଲି ପାରିବନି, ଏତେ ସୁନ୍ଦର ବ୍ୟବହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଥୁରେ କ'ଣ କହିବେ? ଠାକୁରଙ୍କର କ'ଣ ଆଉ କହିବି, ଠାକୁରଙ୍କର ଏଇ ଯେଉଁ ଆନନ୍ଦ ବଜାରଟି ହୁଏ, ଏଇ ଜିନିଷଟିକି ଆମେ କରିବୁ ବୋଲି 3 ମାସ ପୂର୍ବରୁ ବହୁତ ଭାବନା ଥାଏ। କେଉଁଠୁ କାଠ ଆସିବ, କେଉଁଠୁ ଅମୁକ ଆସିବ, ସେ ବିଭିନ୍ନ ପ୍ରକାର ସବୁ ଜିନିଷ। ଏଇ ଯେଉଁ ଛୋଟ ଛୋଟ ପିଲା ମାନେ 5 ବର୍ଷରୁ 4 ବର୍ଷର ପିଲା, ସେମାନେ ପାଣି ଯେଉଁ ଦିଅନ୍ତି ଆନନ୍ଦ ବଜାର ଭିତରେ, ସେ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ପିଲା ବ୍ୟସ୍ତ ହେଉଥିବେ, ମୁଁ ଦେଇଦେବି, ସେ କଥା ମୁଁ ଦେବି, ତାପରେ ପିଲା ପଢ଼ୁଥିବେ। ଆଉ ଯେଉଁ ମଧ୍ୟମ ଧରଣର ପିଲା ଅଛନ୍ତି ଆମର, ଯେଉଁ ଛୋଟ ପିଲାମାନେ, ସେମାନେ ପୋଷିବା, ଟପ୍ ନେଇକି ଧୋଇବା, ସକାଳୁ ଧୋଇବେ, ସନ୍ଧ୍ୟାବେଳକୁ ପୁଣି ରୋଷେଇ ହେଇଥିବ। ସକାଳୁ ରାତିରୁ ଧୁଆ ହେଇଯିବ, ସକାଳୁ ରୋଷେଇ ହେଇଯାଇଥିବ 1ଟାଏ ସୁଦ୍ଧା। ଆଉ ଠାକୁରଙ୍କର ଟାଇମ୍ ହେଉଛି 1ଟାରୁ 2ଟା ହେବନି, 1ଟାଏ ଭିତରେ ଟାଇମ୍। ଆଉ ସନ୍ଧ୍ୟା ସମୟରେ 7ଟା ପୂର୍ବରୁ ହିଁ ରୋଷେଇ ହେଇଯାଇଥିବ। ଲୋକ ପ୍ରସାଦ ସେବନ ଏଇଟା କରିବେ। କେତେ ଦିନ ଧରି ହୁଏ? ଏଇଟା ଆମର 5 ଦିନ ଧରି ହୁଏ। ଗୋଟେ ଅଧିବାସ ଯେଉଁ କଳସ ଯାତ୍ରାଟି ହୁଏ, କଳସ ଯାତ୍ରା ଗୋଟେ ପ୍ରଥମ ଦିନ, ତାପରେ ଠାକୁରଙ୍କର ନୀତି ଆରମ୍ଭ ହୁଏ। ଏ ଯେଉଁ ସଂକୀର୍ତ୍ତନ ଦଳ ଆସୁଛନ୍ତି, କେତେ ଦଳ ଏମିତି ଆସନ୍ତି 5 ଦିନ ଭିତରେ? ଆସୁଛନ୍ତି 40 ମଣ୍ଡଳୀ, ବହୁତ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି। ଆଠଗଡ଼, ତାପରେ ବାଲିପାଟଣା, ଜଗତସିଂହପୁର, ବହୁତ ଏରିଆରୁ ଆସନ୍ତି ସବୁ। ଆମ ପାଖାପାଖି ଏରିଆ 40 ମଣ୍ଡଳ ଏ ବର୍ଷ। ତାପରେ ସେମାନେ ଆସିକି ମଣ୍ଡଳ ଆସିଲେ ବି ଆମେ ସେମାନଙ୍କୁ ଘରର ସୁବିଧା ଦେଉ। ସେମାନେ ରହିବା ପାଇଁ କିଛି ଅସୁବିଧା ହୁଏନି, ତାଙ୍କର କୌଣସି ପ୍ରୋବ୍ଲେମ୍ ହୁଏନି। ସକାଳୁ ଟିଫିନ୍ କରିବେ, ଆମର ସ୍ୱତନ୍ତ୍ର ଗୁଡ଼ିଆ ରହିକିରି ତାଙ୍କର ଟିଫିନ୍ ବ୍ୟବସ୍ଥା ବି କରନ୍ତି। ତାପରେ ଆନନ୍ଦ ବଜାରରେ ସେମାନେ ଦ୍ୱିପହରେ ଖାଆନ୍ତି। କିଏ ବି ରୁଟି ମାଗିଲେ ବି ରୁଟି ବି ସିଷ୍ଟମ୍ କରାହେଇଯାଇଥାଏ, କାହାକୁ କିଛି ଅସୁବିଧା କରାଯାଏନି। ଏଇ ଟାଇପ୍ର ଆମର ଚାଲିଛି ଠାକୁରଙ୍କର। ଠାକୁର ବି କେତେବେଳେ କାହାକୁ ଅସୁବିଧା ଏ ଯେଉଁ ଯୁବପିଢ଼ି ମାନଙ୍କୁ କ'ଣ କହିବେ? ଆପଣମାନେ ତ ଭେଟରାନ୍ ହେଇକି ଏଇସବୁ ଅନୁଷ୍ଠାନ ଚଲେଇଛନ୍ତି, ଆଜିକାଲି ଯେଉଁ ନ୍ୟୁ ଟ୍ରେଣ୍ଡର ପିଲାମାନଙ୍କୁ କ'ଣ କହିବେ? ଆସନ୍ତା ପିଢ଼ିମାନଙ୍କୁ ଆମେ ଆମ ଭିତରେ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ସବୁବେଳେ ପ୍ରବର୍ତ୍ତାଉଛୁ। ସେମାନେ ଆମଠୁ ଅନୁସରଣ କରି ଆମ ଅନ୍ତେ ସେମାନେ କିନ୍ତୁ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଅନୁଷ୍ଠାନ କେବେ ବନ୍ଦ କରିବା ପାଇଁ ସବୁ ଛୋଟ ପିଲାଙ୍କୁ ଧରି ଆମ ପରପିଢ଼ି, ତା ପରପିଢ଼ି ସମସ୍ତଙ୍କୁ ୟା ଭିତରେ ସହଯୋଗ କରିବା ପାଇଁ କରାଯାଉଛି। ଗାଁର ସମସ୍ତ ଲୋକ ଏକଜୁଟ ହୋଇକି ସମସ୍ତେ କରନ୍ତି। ଆମ ପରପିଢ଼ି ବି ସେମାନେ ବି ଚେଷ୍ଟା କଲେଣି, ତାଙ୍କୁ ବି ଆଉ କହିବାକୁ ପଡ଼ୁନି, ସିଏ ବି ଲାଗି ଆସିଲେଣି ପଛକୁ। ତାଙ୍କ ସକାଶେ ଆମେ ଟିକେ ବି ଫ୍ରି ପାଇପାରୁଛୁ, ପିଲାମାନେ କରୁଛୁ ସବୁ।